କିଏ ଦେଖାଲା? ଆଉ କଣ ଦେଖାଉନି ନା କଣ? ଆରେ ଭାଉଜ ମୁଁ ବା ତମ ଦିଅର। ଦିଅର ବାବୁ ତମେ ଏତେ କଳା ଯେ ଦେଖା ହିଁ ଯାଉନ। ହେ ଏ ଗାମୁଛା ଏମିତି କଳା କେମିତି ପଡିଲା? ମୋ ଦିଅର ହିଁ ପିନ୍ଧିବେ ଆଉ। ଦିଅର ବାବୁ ତମେ ଏ ଗାମୁଛାଟା ପିନ୍ଧିଥିଲ ନା? ହଁ। ସେଇଥିପାଇଁ କଳା ପଡିଯାଇଛି ଆଉ। ମାନେ କଣ ଗାମୁଛା ପିନ୍ଧିଲେ କଳା ହେଇଯିବ? ତମେ ଏତେ କଳା ଯେ ଗାମୁଛାରେ କଳା ଲାଗିଯାଉଛି। କାଇଁ ତମେ ତ ଏତେ ଗୋରା ହେଇଛ, ତମେ ଲୁଗାରା ପିନ୍ଧ ସେଗୁଡା କାଇଁ ଧଳା ପଡୁନି? ହେ କାଜଲ ତ ସରିଯାଇଛି। ଦିଅର ବାବୁ ଟିକେ ମୁହଁଟା ବୁଲେଇଲ। ଆରେ କଣ? କାଜଲ ସରିଯାଇଥିଲା ତ ଭାବିଲି ତମ ମୁହଁ ଟିକେ ଲଗେଇଦେବି ଆଉ। ହ୍ୟାଲୋ ଗାଇସ୍ ୱେଲକମ୍ ଟୁ ମାଇ ୟୁଟ୍ୟୁବ ଚ୍ୟାନେଲ। ଦେଖନ୍ତୁ ଏଠି ମୋ କାଳିଆ ଦିଅରେ ବସିଛନ୍ତି। ଆରେ ଗୋରୀ ମାଇଗ୍ରେନଟା କଣ ବ୍ରାଣ୍ଡ ପ୍ରମୋଶନ କଲା ଭଳିଆ ମତେ ପ୍ରମୋଶନ କରୁଛି ସବୁବେଳେ। ଦିଅର ବାବୁ ଟିକେ ଦୋକାନକୁ ଗଲ, ଚାହା ହବ ତ ଅମୁଲ ଗୋଟେ ଆଣିଦବ। ଆରେ ଅମୁଲ କଣ ହବ? ଆମ ଦେହରେ ଯୋଉ ମଳି ବାହାରୁଛି ସେଇଟାକୁ ଅମୁଲ କରି ଚାରେ ପକେଇ ଦିଅ। ମାନେ କାଳିଆ ବୋଲି କଣ ଆମର କିଛି ଇଜ୍ଜତ ମତ ନାହିଁ ନା କଣ? ଯିଏ ନାଇଁ ସେ କାଳୁ କହିକି ଇଜ୍ଜତ ମତ ସାରିକି ଯିବ। ସେ ଭାଉଜଟା ଡେଲି ତାନା ମାରୁଛି। ଆସୁଛ ଗୋରୀ ମାଇକିନା। ଆରେ ତମେ ଏଠି ମନ ଦୁଃଖ କରି କାଇଁ ଠିଆ ହେଇଛ? ଘରକୁ ଯିବନି କି? ଘରକୁ ଗଲେ ଆମ ଭାଉଜ ନୁହଁ କି ମତେ ଖାଲି କଳା କଳା କହିକି ଚିଡଉଛନ୍ତି। କଣ ହେଲା? ସିଏ ମୋ ସ୍ୱାମୀ କି କଳା କହିଥିଲା? ତା ସ୍ୱାମୀ ନହେଲେ ଭାରି ଗୋରାଟା ଆଉ। ଆଜି ସେ ମାଇକିନାର ଦିନକୁ ମୋର ଦିନେ। ଚାଲ ମୋ ସହ ଘରକୁ ଆସ। ଦିଦି ଦିଦି କଣ ଲାଗିଲ? ତମେ କଣ ମୋ ସ୍ୱାମୀ କି କଳା କହୁଛ? ଆଉ ତୋ ସ୍ୱାମୀଟା କୋଉ ଗୋରାଟା କି? କୋଇଲା ଖାଇକି ଜନ୍ମ ହେଇଛି ପରା। ଆଉ ତୁ ତ ନହେଲେ ପଣ୍ଡସ ପାଉଡର କୁ ଲକ୍ ସାବୁନ ଖାଇଥିବୁ ନା, ସେ ଯୋଉ ଏମିତି ଗୋରା ଦେଖାଉଛୁ। ହ୍ୟାଲୋ ତୋ ସ୍ୱାମୀଟା କୋଉ ଗୋରାଟା କି? ଦେଖିଲୁ ତା କାଳିଆ ବାବୁ ମୁହଁକୁ ଟିକେ। ଆରେ ମୋ ସ୍ତ୍ରୀ ତ ତତେ କଳା କହିଲା, ତୋ ସ୍ତ୍ରୀ ମତେ କହିବ କିଏ? ଆରେ ମୋ ସ୍ତ୍ରୀ କହିବ ହେଲା, ତୁ କଣ କରିବି ଦେଖିଆ ଆଉ। କହିବ ଦେ ଆଉ ଥରେ କହିଲି ଦେଖିଆ। କାଳୁ ଆଜି ଦିଟା ମୁଣ୍ଡ ଗଡିଲା ଆଉ। ଫାଇନାଲ ଫାଇନାଲ। ଏ ତୁ ତା କଥା ବୁଝୁ, ମୁଁ ତା କଥା ବୁଝୁଛି। କାଳୁ